ତରବାଙ୍ଗ ବଢ଼ିଆ ହେଲା ସେ ତର ବୈତାଳୁ ବଢ଼ିଆ ହେଲା ସେ ବେଜରି ବଢ଼ିଆ ହେଲା ସେ ତମେ ଆଗେ ଲଗାଇଲା ସେ ଆମେ ପଛେ ଲଗାଇଲୁ ଆମର ବାଇଗଣ ମିଶା ଲଗାଇଲି ବୋଲେ ହେଲା ଟମାଟୋ ମିଶା ଲଗାଇଲି ବୋଲେ ହେଲା ସେ ବାଇଗଣ ମିଶା ସବୁ ପକଡ଼ା ହେଇଗଲାନି ଏବେ କେମିତି କରିବି କେମିତି କେମିତି କଲେ କେମିତି ଆସି ବୋଲି ମୁଁ ଚିନ୍ତା କଲିନି ଏତେ କଷ୍ଟ କଲି ଏବେ ପଳେଇଲା ବେଲେ ସେମିତି ପକଡ଼ା ହେଇଗଲାନି କାଇଟା ଦୁଃଖ ସୁଖ କଥା ହୋଇଥିଲା କେନ୍ତା କାଇଟା ଅସୁବିଧା ହେଲା ଯେ ଆମେ ଇ ଦୁଃଖର ସୁଖର କଥା ହୋଇଲୁନି ଆମେ ସବୁ ଲୋକ ମିଶିକରି କେମିତି କଲେ କେମିତି ହେଇସି ଆମର ବେଡ଼ା ଏତେ କଷ୍ଟ ପଡ଼ିକରି କାମ କଲୁ ଯେ ବେଡ଼ାର ଠାସ୍ ଯାକ ସବୁ ବାଇଗଣ ସେମିତି ପକଡ଼ା ଭେଣ୍ଡି ସେମିତି ପକଡ଼ା ଟମାଟୋ ସେମିତି ପକଡ଼ା ହେଲାନି କେମିତି କଲେ କେମିତି ହେଇସି ବୋଲି ଚିନ୍ତା କଲୁନି ଆମରଟା ଦିଦି ସବୁ ପକଡ଼ା ହୋଇଗଲାନି କେମିତି କରବ କେମିତି ନା ଜୈବିକ ଖତ ବୋଲିକି ନା ଗୋଟେ ଶିଖିଲିଛି ତମକୁ ଶିଖାଇ ଦେବି କରବା ତୁ ତ ଶିଖାଇ ଦେଲେ କେମିତି ଶିଖବୁ ଆର ତା ନା ହେଲାନି ଆଣ୍ଟି ଖତ ଯୋଉ ନାନି ଶିଖାଇ ଦେବି ଦିଦି ଆମେ ଯେତିକି କହିଲାଟା ଆମର ଦିଦି ମନ କହିଲା ଅଛ ତାଗିଆ ମନ କହିଲା ଅଛ ବୋଲି କରି ଆଣିଲୁ ଅଛୁ ସେଟା ମନ ଖେଟଲାନି କି ନାଇଁ କି ଆମେ ନା ଜାଣିବା ଲୋକ ଖୋଜି କରି ଆଣିଲୁ ଅଛୁ ସେତିକି ଜିନିଷ ଅଛ କି ନାଇଁ କି ତୁଇ ଦେଖାଇଲେ ଆକା ଆମେ ଜାଣୁ ଆମେ ନ ଜାଣିବା ଲୋକ ସୁନା ନାନୀ ମନ ଆଣ୍ଡି କତ କରବା ଖାଇ ଖାଇଟା ଦରକାର ଗୋଟେକ ମାଟି ଆଣ୍ଡି କାଚା ଗୋବର ଗୋଟେ କେଜି ତାର ପଛେ ଏବେ ଆରି 5 ଲିଟର ଗାଈ ମୁତ ଅରଖ ପତର ଗୋଟେ କେଜି ଲିମ୍ ପତର ଗୋଟେ କେଜି କରଞ୍ଜି ପତର ଗୋଟେ କେଜି ତାର ପଛେ ଏବେ ଆରି 50 ଗ୍ରାମ ଗୁଡ଼ ପତର ଭିତରେ ତ ନ ମିଳିଲେ କାର କାଇଟା ପତର ପକାଇବାଟା ଏ ତିନିଟା ପତର କେ ଛାଡିକି ନା ଗାଁ ମିଳିବାଟା ଜନ ଗନ୍ଧ ପତର ଆଲେ ମିଶା କି କ୍ଷୀର ବାରବା ପତର କି ପିତା ପତର ମିଶା ମିଶାଇଲେ ଅଇସି